କେମିତି ପହଞ୍ଚିଲେ ଭୁବନେଶ୍ୱରରୁ ଯାଜପୁର ନାବାଳକ ଶିବଶଙ୍କର ପଟ୍ଟନାୟକ? କ'ଣ ଘଟିଥିଲା ତାଙ୍କ ସହିତ? କାହିଁକି ଘରୁ ବାହାରି ଆସିଛନ୍ତି ନାବାଳକ ଶିବଶଙ୍କର ପଟ୍ଟନାୟକ? ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର କୋରେଇ ବ୍ଲକ ଅନ୍ତର୍ଗତ ବରୁଣ୍ଡେଇ ପଞ୍ଚାୟତରେ। ଟ୍ରେନ୍ରୁ ଓହ୍ଲାଇ ବିଚଳିତ ହେଉଥିବା ବେଳେ ବରୁଣ୍ଡେଇ ପଞ୍ଚାୟତର ଜଣେ ମହିଳା ତାଙ୍କୁ ଘରେ ନେଇ ରଖିଛନ୍ତି। ମହିଳା ଜଣକ କହିଛନ୍ତି, ଯଦି ତାଙ୍କ ବାପା ମା କେହି ଆସନ୍ତି, ତାଙ୍କ ହାତକୁ ସେ ହସ୍ତାନ୍ତର କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଟ୍ରେନ୍ରେ କେମିତି ଆସିଲେ ଶିବଶଙ୍କର, ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା। ବାବା, ତୁମ ନାଁଟା କ'ଣ? ଶିବଶଙ୍କର। ତୁମ ବାପାଙ୍କ ନାଁ? ବାପି ପଟ୍ଟନାୟକ। ମାଙ୍କ ନାଁ? ଲକ୍ଷ୍ମୀ ପଟ୍ଟନାୟକ। ତୁମ ଘରଟା କେଉଁଠି? ଭୁବନେଶ୍ୱର। କେଉଁ ଜାଗା? କଦଳୀ ଗୋଦାମ। କଦଳୀ ଗୋଦାମ। ଆଉ ସେ ମାର୍କେଟର ନାଁ କିଛି ଜାଣିଛ? କୋଉ ମାର୍କେଟ? ଯେଉଁଠି ତୁମର କଦଳୀ ଗୋଦାମ ଯେଉଁଠି। ନୂଆ ବଜାର। ନୂଆ ବଜାର। କଦଳୀ ଗୋଦାମ, ନୂଆ ବଜାର, ଭୁବନେଶ୍ୱର ଘର। ହଁ। ଆଚ୍ଛା, ତମେ କେଉଁ ଦିନଠୁ ଘରୁ ବାହାରିକି ଆସିଲଣି? କାଲି। କାଲିଠାରୁ। ତମକୁ କିଏ ସାଙ୍ଗରେ ଆଣିଥିଲେ ନା ନିଜେ ନିଜେ ବାହାରିକି ଆସିଥିଲ? ମୋ ମାମୁଁ ଆଣିକି ଛାଡ଼ିକି ଯାଇଥିଲେ। କେଉଁ ଜାଗାରେ ଛାଡ଼ିଲେ? ସେଠି ଛାଡ଼ିଦେଲେ, ପଳେଇଲେ ଜଳିଆ ଖୁଆଇକିନା। ଜଳଖିଆ ଦେଲେ। ଆଚ୍ଛା, କେଉଁଠି ଛାଡ଼ିଲେ ତମକୁ? ଟ୍ରେନରେ। ଟ୍ରେନରେ ଚଢ଼େଇ ଦେଲେ ନା ତମେ ନିଜେ ଚଢ଼ିଲ ଟ୍ରେନରେ? ମୁଁ ନିଜେ ଚଢ଼ିଲି। ତମେ ନିଜେ ଚଢ଼ିଲ। ଆଚ୍ଛା, ଆଉ ପଇସା ପତ୍ର ତମ ପାଖରେ କିଛି ଥିଲା? 70 ଟଙ୍କା ଦେଇଥିଲା। କିଏ ଦେଇଥିଲେ? ମାମୁଁ। ମାମୁଁ ଦେଇଥିଲେ। ମାମୁଁ କ'ଣ କହିଲେ ତମକୁ ଯେଉଁ ଟ୍ରେନ୍ ଚଢ଼ିଲା ବେଳେ? କହିଲେ ଯୋଉ ପଇସା ନେଇ। କେଉଁଠୁ? ମାମୁଁ, ନା ନା, ଇଏ ନାନୀ ପାଖକୁ। ତମ ନାନୀ ଘର କେଉଁଠି କି? ନାନୀ ଘର ଭଦ୍ରକ। ଭଦ୍ରକ। ହଁ। କେତେ ପଇସା କହିଥିଲେ? ଦେଲେ 5 ଲକ୍ଷ। 5 ଲକ୍ଷ କହିଲେ। ମାମୁଁ କହିଲେ 5 ଲକ୍ଷ ଟଙ୍କା ନେଇକି ନାନୀ ଘରୁ ଆସିବା ପାଇଁ। ସେଥିପାଇଁ ଟ୍ରେନରେ ତମେ ଚଢ଼ିକି ଆସିଲ? ହଁ। ଆଚ୍ଛା, ତମେ ଭଦ୍ରକରେ ନ ଓହ୍ଲେଇକି ବୈତରଣୀ ରୋଡ଼ରେ କେମିତି ଓହ୍ଲେଇଲ? ମୋ ଆଣ୍ଟି, ନା ନା, ମା ନା, ମା, ମାଙ୍କୁ ପଚାରିଲି। ମା କହିଲେ, ଏଇଟା ଭଦ୍ରକର। ମୁଁ ତାକୁ ପଚାରିଲି, ଏଇଟା ଭଦ୍ରକର ନା ନାଇଁ? ତାଙ୍କେ କହିଲେ ଟ୍ରେନରେ ନାଁ ହେଲା ଭଦ୍ରକର। ମୁଁ ଭାବିଲି ଏଇଟା ଭଦ୍ରକଟା, ମୁଁ ବୁଲିକି ପଳେଇଲି। ଆଚ୍ଛା, ପରିଚୟଟା? ହଁ, ପ୍ରମିଳା ସେଠି। ଆପଣଙ୍କ ଘର? ବରୁଣ୍ଡେ। ଆଚ୍ଛା, ଏ ଯେଉଁ ଶିବଙ୍କର ବୋଲି ଯେଉଁ 5-6 ବର୍ଷ ନାବାଳକ ପିଲାଟିକୁ କେମିତି ପାଇଲେ? କେଉଁଠୁ ପାଇଲେ? ଆମେ ଯାଜପୁର ରୋଡ଼ ଯାଇଥିଲୁ କିଛି କାମରେ। ଆମେ ଆସିଲା ବେଳେ ଟ୍ରେନରେ, ସେ ଟ୍ରେନରେ ଆସିଥିଲା, ଏଇଠି ଓହ୍ଲେଇଲା। ଆମେ ଏଠି ଓହ୍ଲେଇଲା ବେଳକୁ ସେ ଛୁଆଟି, ସେ ଟ୍ରେନଟା ଛାଡ଼ି ସାରିଲାଣି। ସେ ଛୁଆଟି ମୋତେ ଆସିକି ଡାକିକି ପଚାରୁଛି ଓଭର ବ୍ରିଜ୍ ପାଖରେ, କହୁଛି, ମା, ଏଟା ହେଉଛି କେଉଁ ଭଦ୍ରକ ନା? ମୁଁ କହିଲି, ନା ନା, ଭଦ୍ରକ ନୁହଁ ଏଟା। ତୁ ଭଦ୍ରକ କ'ଣ ପାଇଁ କହୁଛୁ, ଯିବୁ କି? କହିଲା, ଭଦ୍ରକ ମୁଁ ଯାଇଥାନ୍ତି। ମୁଁ କହିଲି, ଏଇଟା ଭଦ୍ରକ ନୁହଁ, ଏଇଟା ଭଦ୍ରକ ସିଟି କିନ୍ତୁ ଭଦ୍ରକ ନୁହଁ। ତୁ ଏଠି ଓହ୍ଲେଇଲୁ ଆଉ ତୋ ସାଙ୍ଗରେ କେହି ନାହାନ୍ତି କି? ତୁ କ'ଣ ଏକାଟିଆ? କହିଲା, ନା, ମୋ ସାଙ୍ଗରେ କେହି ନାହାନ୍ତି। ମୁଁ କହିଲି, ତୋ ବାପା ମା? କହିଲେ, ମୋ ବାପା ମା ନାହାନ୍ତି, ମୁଁ ଏକା। ମୁଁ କହିଲି, ଏକାଟିଆ ତୁ ଏଡ଼େ ଟିକେ ଛୁଆ ପଳେଇ ଆସିଛୁ, କେଉଁଠୁ ଆସିଛୁ, ତମ ଘର କେଉଁଠି? କହିଲା, ଆମ ଘର ଭୁବନେଶ୍ୱର। ମୁଁ କହିଲି, ଭୁବନେଶ୍ୱରରୁ ତୁ ଏକା ପଳେଇ ଆଇଲୁ? କହିଲା, ହଁ। ଆଉ ମୁଁ କହିଲି, ତୁ କୁଆଡ଼େ ଯିବୁ? କହିଲା, କୁଆଡ଼େ ଯିମି ମୁଁ କିଛି ଜାଣିପାରୁନି। ଏମିତି କହିଲା, କହିକି ଆଗେ ଆଗେ ପଳେଇ ଆସିଲା। ଆମେ ଓଭର ବ୍ରିଜ୍ ଉପରେ ଚଢ଼ିକିରି ଏପଟରେ ଓହ୍ଲେଇଲା ବେଳକୁ ସେ ଛୁଆଟି ଯାଇକି ପୋଷ୍ଟ ଅଫିସ୍ ପାଖରେ ହେଲାଣି। ସେଠି ଯାଇକିରି ଏପଟ ସେପଟ ଅନଉଛି, ନରପର ହେଉଛି, କୁଆଡ଼େ ଯିବ ବୋଲି ବାଟ ପାଉନି। ଆମେ ଶୁଣିଥିଲୁ ସେ ଆମକୁ ପଚାରିଥିଲା। ଆମେ ସେଠି ଠିଆ ହେଇକି ରହିଲୁ ତାରିଣୀଙ୍କ ପାଖରେ। ମୁଁ ଆଉ ଜଣେ ସ୍ତ୍ରୀ ଲୋକ, ମୋ ଝିଅ, ମୋ ନାତୁଣୀ, ଏମିତି ସବୁ ରହିଲୁ। ଦେଇକି ତାକୁ ଡାକିଲୁ, ଆମେ କଥାବାର୍ତ୍ତା ହେଲୁ ମା ଛୁଆ। ମୁଁ କହିଲି, ସେ ଛୁଆଟିକି ଡାକିବା, କୁଆଡ଼େ ଯିବ ସେ, ଏପଟ ସେପଟ ଅନଉଛି। ତାକୁ ଡାକିଲୁ। ଆମେ କହିଲୁ, ବାପା, କୁଆଡ଼େ ଯିବୁ? ତୁ ସିଆଡ଼େ ପଳଉଛୁ, କୁଆଡ଼େ ଯିବୁ? କହିଲା, ମୁଁ କୁଆଡ଼େ ଯିମି ମା, ମୁଁ ଜାଣିପାରୁନି। ମୁଁ କହିଲି, ଜାଣିପାରୁନୁ କୁଆଡ଼େ ଯିବୁ ତୁ ଏଇ ଶୁଣି? ହେଠୁ ସିଏ କହୁଛି, ମୁଁ କୁଆଡ଼େ ଯିମି ତ ଜାଣିନି। ମୁଁ କହିଲି, ତାହେଲେ ତୁ ଜାଣିନୁ ଯଦି ତୁ ଆମ ଘରକୁ ଯିବୁ? କହିଲା, ତମ ଘର କେଉଁଠି? ମୁଁ କହିଲି, ଆମ ଘର ଏଇ ପାଖରେ। କହିଲା, ହଁ, ମୁଁ ପଳେଇମି। ହଁ, ମୁଁ ପଳେଇମି କହିଲା ଯେତେବେଳେ, ମୁଁ ତାକୁ ଆଣିଲି, ଆଣିକିରି ଘରେ ରଖିଛି। ଆଉ ଯଦି ତାଙ୍କ ବାପା ମା ଏ ସନ୍ଧାନ ପାଇକିରି ଯଦି ଆସନ୍ତି, ମୁଁ ହେଉଛି ବହୁତ ଖୁସି ହେମି ଆଉ ତାଙ୍କ ଛୁଆକୁ ମୁଁ ତାଙ୍କ ହାତକୁ ଦେଇଦେବି।